ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Style and Tips by Lopa. ଚାଲନ୍ତୁ, ଆଜି ଆମେ ତିଆରି କରିବା ସଫ୍ଟ ସଫ୍ଟ ପୁରଦିଆ ସରୁ ଚକୁଳି ଆଉ ପ୍ଲେନ୍ ସରୁ ଚକୁଳି। ଆପଣମାନେ ତ ଜାଣିଛନ୍ତି, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଚକୁଳି ବହୁତ ପ୍ରିୟ। ଚାଲନ୍ତୁ, ଆମେ ଏବେ ତା'ର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ବିରି ଆଉ ଚାଉଳକୁ ବାଟିକି ତା'ର ପିଠଉ ପ୍ରସ୍ତୁତ କରି ନେଇଛି। ଏବେ ସେଥିରେ କିଛି ଲୁଣ ଆଉ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବେ ପୁର ଦିଆ ଚକୁଳି କରିବା ପାଇଁ ଏଠି କିଛି ମୁଁ ନଡ଼ିଆର ପୁର ନିଆଯାଇଛି। ଏବେ ଆମେ ପୁର ଦିଆ ଚକୁଳି ପ୍ରସ୍ତୁତ କରିବା ପାଇଁ 1ରୁ 2 ଡଙ୍କା ପିଠଉ ନେଇଯିବା। ପୁରଦିଆ ଚକୁଳି ତିଆରି କଲାବେଳେ ସବୁବେଳେ ପିଠାର ସାଇଜକୁ ଟିକେ ମୋଟା ରଖିବେ, ନହେଲେ ପିଠାଟି ମଝିରୁ ଫାଟି ଯାଇପାରେ। ଏବେ ଆମ ଚକୁଳିରେ 1 ଚାମଚ ତେଲ ଓ ଗୋଟେ ସାଇଡ଼ରେ ଆମେ ପ୍ରସ୍ତୁତ କରିଥିବା ନଡ଼ିଆ କୋରାକୁ ଦେଇଦେବା। ଏବେ ଆମେ ମଝିରୁ ପିଠାକୁ ଲଉଟାଇ ପୁରକୁ ଭଲ ଭାବରେ କଭର କରିଦେବା। ଏବେ ସେଥିରେ 1ରୁ 2 ଚାମଚ ତେଲ ଦେଇକି ପିଠାକୁ ଭଲ ଭାବରେ ଭାଜି ନେବା। ଏଠି ଆମର ପୁରଦିଆ ଚକୁଳି ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ପ୍ଲେନ୍ ଚକୁଳି ପ୍ରସ୍ତୁତ କରିବା ପାଇଁ ସେହିପରି ଗୋଟେ ପ୍ୟାନ୍ରେ 1 ଚାମଚ ପିଠଉକୁ ଦେଇ ତାକୁ ଭଲ ଭାବରେ ଗୋଲ କରିଦେବା। ଏବେ ଆମେ ପିଠାରେ 1 ଚାମଚ ତେଲ ଆଡ଼୍ କରିଦେବା। ଏବେ ଚକୁଳିକୁ ଭଲ ଭାବରେ ଲଉଟେଇ ତାକୁ ଆଉ ଥରେ 1 ଚାମଚ ତେଲ ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସରୁ ଚକୁଳି। ସେହିପରି ଭାବେ ଆଉ ଗୋଟିଏ ମଧ୍ୟ ସରୁ ଚକୁଳି ତିଆରି କରିଦେବା। ଏଠି ଆମର ପ୍ଲେନ୍ ଚକୁଳି ଆଉ ପୁରଦିଆ ସରୁ ଚକୁଳି ଭଲ ଭାବରେ ରେଡ଼ି ହୋଇଯାଇଛି। ସରୁ ଚକୁଳିକୁ ବୁଟ ଡାଲି ଓ ବାଦାମ ଚଟଣି ସହିତ ଖାଇଲେ ଏହା ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।